ନମସ୍କାର, ମୁଁ ପ୍ରଦୀପ। ଆଜି ନିଶାକୁ ନେଇ ଆଲୋଚନା କରିବ। ଏ ନିଶା ଆଜି ସମାଜରେ ଯେଉଁଭଳି ଭାବରେ ଦିନକୁ ଦିନ ବଢ଼ି ଚାଲିଛି, ସମସ୍ତ ଯୁବପିଢ଼ିମାନଙ୍କୁ ଏକ ଅନ୍ଧକାର ଆଡ଼କୁ ଠେଲି ନେଉଛି। ସମସ୍ତେ ଆଜି ପଥଭ୍ରଷ୍ଟ ହେଇଛନ୍ତି। ଏଇ ନିଶା ଉପରେ ଆମେ ଆଲୋଚନା କରିବ। କିଛି ଦିନ ଆଗରୁ ଏକ ଫୋନ୍ ଆସିଥିଲା ମୋତେ। ଜଣେ ଯୁବକ ନିଶା ଖାଇ ନିଜ ଘରର ସମସ୍ତ ଜିନିଷପତ୍ର ଆଠୁ ଆରମ୍ଭ କରି ନିଜର ସ୍ତ୍ରୀର ଲୁଗାପଟା ପର୍ଯ୍ୟନ୍ତ ବି ଛାଡ଼ି ନଥିଲେ, ସମସ୍ତେ ବିକ୍ରି କରିଦେଇଥିଲେ। ତାପରେ ବି ତାଙ୍କର ବାପା ମା ମାନେ ତାଙ୍କୁ ନିଶା ନିବାରଣ ଯେଉଁଠି କରାଯାଉଛି ସେଠି ଛାଡ଼ିଥିଲେ। ହେଲେ କୌଣସି ସୁଫଳ ମିଳିଲାନି। ପୁନର୍ବାର ସେ ଫେରିକି ସେଇ ନିଶା ଖାଇବାକୁ ଚେଷ୍ଟା କଲା। ଏମିତି ଆଜି ଜୀବନର ଅନ୍ତିମ ସମୟରେ ପହଞ୍ଚିଗଲାଣି। ଅତି ଜୋରେ ତାଙ୍କର 25 ବର୍ଷ ଭିତରେ ସେ ଯୁବକ ଜଣକ, ବେଶୀ ବୟସ ବି ନୁହେଁ। ଏହା କାହିଁକି ହେଉଛି? ଏ ନିଶା ଦିନକୁ ଦିନ ଏଭଳି ମାତ୍ରାରେ ବଢ଼ି ଚାଲିଛି ଯେ କି ପ୍ରତ୍ୟେକ ପରିବାର ଭିତରେ ଅଶାନ୍ତିର ବାତାବରଣ ସୃଷ୍ଟି କରିଛି। କେବେ ପଚାରି ବୁଝିଛନ୍ତି, ଯେଉଁମାନେ ନିଶା ଖାଉଛନ୍ତି, ନିଜ ପରିବାରର, ନିଜ ସ୍ତ୍ରୀ, ନିଜ ପୁଅ, ନିଜ ଝିଅ, ନିଜ ବାପ, ନିଜ ମା, ସିଏ କେଉଁ ଭଳି ଭାବରେ ରହୁଛନ୍ତି ବା କେଉଁ ଟେନସନରେ ରହୁଛନ୍ତି? ଜଣେ ନିଶା ଖାଉଛି, ହେଲେ ପୁରା ପରିବାର ଲୋକର ଅଶାନ୍ତି ବଢ଼ୁଛି। ଆମେ ଏହାକୁ କିପରି ଦୂରାଇବା? ଯଦି ଆମେ ଯୁବପିଢ଼ିମାନେ ଆମେ ଏକତ୍ରିତ ହୋଇ ଅଣ୍ଟା ଭିଡ଼ି ଏହାର ପ୍ରତିବାଦ ନ କରିବା, ତାହେଲେ ଆଗାମୀ ପିଢ଼ି ନିଶ୍ଚୟ ଅନ୍ଧକାର ଆଡ଼କୁ ଠେଲି ହୋଇଯିବ। ଆଶା କରିବି, ଯେଉଁଭଳି ଆଜି ସହରଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ସବୁଠାରେ ଦେଖିବାକୁ ମିଳିଛି ନିଶାର କାରବାର, ସମସ୍ତ ଜନପ୍ରତିନିଧିମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଗ୍ରାମର ସମସ୍ତ ଯୁବପିଢ଼ିମାନଙ୍କୁ ଏକତ୍ରିତ କରି ଏହାର ଘୋର ବିରୋଧ କରନ୍ତୁ। ନିଜ ଗ୍ରାମରେ ଯଦି ବିକ୍ରି ହେଉଥିବା ନିଶା ବା ମଦ ବା ଗଞ୍ଜେଇ ବା ଧଳା ଜହର ଭଳି ମାଦକ ଦ୍ରବ୍ୟକୁ ବିରୋଧ କରି ସମସ୍ତେ ସଂକଳ୍ପ ନିଅନ୍ତୁ, ଏହା ଆମେ କାହାକୁ ବିକ୍ରି କରାଇ ଦେବାନି, ନା ନିଜେ ଖାଇବା, ନା କାହାକୁ ଖୁଆଇବାକୁ ଦେବା। ନହେଲେ ନିଶ୍ଚିନ୍ତ କିଛି ଦିନ ପରେ ଆମକୁ ଦେଖିବାକୁ ପଡ଼ିବ ବା କିଛି ବର୍ଷ ପରେ ଦେଖିବାକୁ ମିଳିବ, ଜାଗା ଜାଗାରେ ଆକ୍ସିଡେଣ୍ଟ, ଜାଗା ଜାଗାରେ ଅଶାନ୍ତି, ଜାଗା ଜାଗାରେ ହଣାକଟା, ଗଣଦୁଷ୍କର୍ମ ଭଳି କାର୍ଯ୍ୟ ବି ଦେଖିବାକୁ ମିଳୁଛି ଆଉ ମିଳିବ ମଧ୍ୟ। ଏହା ସବୁ ପଛରେ ହିଁ ଗୋଟିଏ, ସେ ହେଉଛି ନିଶା। ଆଶା କରିବି, ଏ ନିଶାକୁ ଦୂରେଇବା ପାଇଁ ସମସ୍ତ ଯୁବପିଢ଼ିମାନଙ୍କୁ ମୋର ଅନୁରୋଧ, ସମସ୍ତେ ଅଣ୍ଟା ଭିଡ଼ନ୍ତୁ। ନିଜ ଗ୍ରାମର ଯୁବପିଢ଼ିମାନଙ୍କୁ ଏକତ୍ରିତ କରି ବା ସବୁ ଯୁବପିଢ଼ିମାନଙ୍କୁ ମୋର ଅନୁରୋଧ, ସମସ୍ତେ ଏକତ୍ରିତ ହୋଇ ୟାକୁ ଘୋର ବିରୋଧ କରନ୍ତୁ। କାରଣ ପ୍ରତ୍ୟେକ ଯୁବକ ଦେଶର ଭବିଷ୍ୟତ। ଯଦି କଥାରେ ଅଛି, ଆମେ ସୁଧୁରିଲେ ଯୁଗ ସୁଧୁରିବ, ଆମେ ବଦଳିଲେ ଯୁଗ ବଦଳିବ। ଏହି ଆମର ବିଚାର, ଏହି କ୍ରାନ୍ତି, ଏହି ବିଚାର କ୍ରାନ୍ତି ଅଭିଯାନ ଆମର। ଏବେ ଏତିକି ରଖୁଛି। ଆଶା କରିବି, ଭିଡ଼ିଓଟି ଯଦି ନିଶ୍ଚୟ ଭଲ ଲାଗିଥିବ, ସେୟାର କରିବେ ଆଉ ଏହାର ମତାମତ ଦେବେ। କୌଣସି ରାଜନୈତିକ ବା କୌଣସି ଇଏ ଦୃଷ୍ଟି ନେଇକି ଆପଣ ଏହାକୁ କମେଣ୍ଟ କରିବେନି। ଆମେ କୌଣସି ରାଜନୀତିର ବ୍ୟକ୍ତି ବିଶେଷ ନୁହେଁ। ତେଣୁକରି ଆମେ ସମସ୍ତେ ଏକ ହେବା। ଏଠି କୌଣସି ରାଜନୀତିକୁ ଉଠାଇବା ବା ଏହା ଭିତରେ ପ୍ରବେଶ କରିବାକୁ ଦେବାନି। ଆମେ ସବୁ ସଚେତନ ହେବା। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ।